ବିବାହ ସମାନ ଦୃଶ୍ୟ ନିଆରା। ବାଜୁଛି ଡିଜେ, ଚାଲିଛନ୍ତି ବରଯାତ୍ରୀ। ଗାଡ଼ି ନୁହେଁ କି ଘୋଡ଼ା ନୁହେଁ, ଜେସିବିରେ କନ୍ୟା ଘରକୁ ଗଲା ବର। ଦିନ ଥିଲା ବିବାହ ପାଇଁ ବର କନ୍ୟା ଘରକୁ ବରଯାତ୍ରୀ ନେଇ ଶଗଡ଼ରେ ଆସୁଥିଲେ, ପାଲିଂ କିମ୍ବା ଘୋଡ଼ା ଗାଡ଼ିରେ ବସି ମଧ୍ୟ ଆସୁଥିଲେ। ଏପରିକି ନଦୀକୂଳିଆ ଲୋକମାନେ ଡଙ୍ଗାରେ ବର ନେଇ ବିବାହ ପାଇଁ କନ୍ୟା ଘରେ ପହଞ୍ଚୁଥିଲେ। ହେଲେ ଆଜିର ସଭ୍ୟ ସମାଜରେ ସେହି ପରମ୍ପରାରେ ବହୁ ପରିବର୍ତ୍ତନ ଆସିଛି। ଏବେ ବରଯାତ୍ରୀ ଶୋଭାଯାତ୍ରାରେ ଦାମୀ ଗାଡ଼ି, ଘୋଡ଼ା, ହାତୀର ବ୍ୟବହାର ମଧ୍ୟ କରାଯାଉଛି। କେହି କେହି ବିମାନରେ ବିବାହ ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ହେଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ବିବାହ ପାଇଁ ଜଣେ ଯୁବକ ଜେସିବିରେ ବସି ଆସିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଥରେ ଦେଖୁନାହାନ୍ତି, ଜୀବନରେ ଥରେ ସମସ୍ତେ ବିବାହ କରନ୍ତି। ଅନେକଙ୍କର ଥାଏ ଇଚ୍ଛା ଓ ସଉକ, କେହି କେହି ବିବାହକୁ ସ୍ମରଣ କରିବାକୁ ପଛାନ୍ତିନି। କିଏ ଦାମୀ ଗାଡ଼ିକୁ ଫୁଲରେ ସଜାଇ ବରଯାତ୍ରୀ ଯାଏ ତ ଆଉ କିଏ ଘୋଡ଼ା ଗାଡ଼ିରେ ବସି କନ୍ୟାକୁ ଆଣିବାକୁ ଯାଏ, ସିଏ ପୁଅ ହେଉ ବା ଝିଅ। କିନ୍ତୁ କପ୍ତିପଦା ନୂଆସାହି ବଜାରରେ ଦେଖିବାକୁ ମିଳିଛି ଏକ ନିଆରା ବାହାଘର। ନିଆରା ବାହାଘର ସାଙ୍ଗକୁ ନିଆରା ବରଯାତ୍ରୀ ମଧ୍ୟ। ଗାଡ଼ି ନୁହେଁ କି ଘୋଡ଼ା ନୁହେଁ, ଜେସିବିରେ ଯାଉଛି ବର। ନୂଆସାହି ଗ୍ରାମର ଜ୍ଞାନ ବିଶ୍ୱାଳଙ୍କ ପୁଅ ଅଭିଜିତ ବିଶ୍ୱାଳ ଏମିତି ନିଆରା ବିବାହ କରିଛନ୍ତି। ହେଲେ ସେଠାକୁ ବର ଗାଡ଼ି କିମ୍ବା ଘୋଡ଼ା ଗାଡ଼ିରେ ନ ଯାଇ ଏକ ଜେସିବି ଯାଇଥିଲା କନ୍ୟା ଘର ଅଭିମୁଖେ। ସେଠାରେ ଏପରି ଏକ ନିଆରା ବରଯାତ୍ରୀ ଦେଖି ଲୋକ ବି ଆଶ୍ଚର୍ଯ୍ୟ ହେବା ସହ ଏପରି ନିଆରା ପ୍ରୟାସକୁ ସମସ୍ତେ ସ୍ୱାଗତ ମଧ୍ୟ କରିଥିଲେ। ନିଜ ବାହାଘର କିଛି ନୂଆ ରୂପରେ କରିବା ସହିତ ସବୁଦିନ ପାଇଁ ଏହି ପବିତ୍ର ଦିନକୁ ସମସ୍ତଙ୍କ ମନରେ ଅଭୁଲା ସ୍ମୃତି କରି ରଖିବାକୁ ଏପରି ନିଆରା ପ୍ରୟାସ କରିଛନ୍ତି ବର। ମୟୂରଭଞ୍ଜ ଜିଲ୍ଲାରୁ ସନ୍ତୋଷ କୁମାର ବାଛିନ୍ଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।